Happy New Year। ଆପଣମାନେ ସମସ୍ତେ କେମିତି ଅଛନ୍ତି? 2025 ଦେଖନ୍ତୁ, ଦେଖୁ ଦେଖୁ ସରିଗଲା, 2026 ଷ୍ଟାର୍ଟ ହେଇଗଲା। ଏଇଟା ଦେଖନ୍ତୁ କଳମ ଶାଗ। ଏଇଠି ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍। ଆଉ ସେଇ ଷ୍ଟୋରକୁ ବି ମୁଁ ସମର ଟାଇମ୍ରେ ଯାଇଛି, ବଟ୍ କେବେ ଦେଖିନଥିଲି। ୱିଣ୍ଟରରେ ଗଲାବେଳକୁ ଦେଖିଲି ଏଇଟା କଳମ ଶାଗ ଅଛି। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ କଳମ ଶାଗ ଭଲ ଲାଗେ, କମେଣ୍ଟରେ କହିବେ ତ। ଏଇଠି ଚିଙ୍ଗୁଡ଼ିଟା ଯେଉଁ ମିଳେ, ପ୍ୟାକେଟରେ ସିଲ୍ ହେଇକି ଥାଏ ନା, ସେଇଟା ପୁରା କ୍ଲିନ୍ କରିକି ସେମାନେ ଦେଇଥାନ୍ତି। ତାର ମୁଣ୍ଡକୁ ଛଡ଼େଇ ଦେଇଥିବେ, ସବୁ ଛଡ଼େଇକି ସଫା କରିକି ଖାଲି ଚିଙ୍ଗୁଡ଼ିଟା ଦେଇଥିବେ। ଆପଣମାନେ ଦେଖିଲେ ବି ଜାଣିପାରିବେ ଚିଙ୍ଗୁଡ଼ିଟା ଥିବ। ମୁଁ ଯେତେବେଳେ ଫାଷ୍ଟ ଆମେରିକା ଆସିଥିଲି, ସେତେବେଳେ ଗୋଟେ ଷ୍ଟୋରରୁ ଦୁଇ ତିନି ଥର ଚିଙ୍ଗୁଡ଼ି ଆସିଛି। ମୁଁ ଖାଇଛି ବି। ଫାଷ୍ଟ ଖାଇଲି, ଫେସ୍ରେ ରେଡ଼ିସ୍ ରେଡ଼ିସ୍ ହେଲା। ମୁଁ ଏତେ ନୋଟିସ୍ କଲିନି। ତାପରେ ସେକେଣ୍ଡ ଟାଇମ୍ ବି ଖାଇଲି। ତାପରେ ଫିଲ୍ ହେଲା କି ନାଇଁ, ଏଇଟା ରେଡ଼୍ ରେଡ଼୍ ହେଉଛି, ଏଇଟା କିଛି ହେଉନି, ଏଇଟା ଏଲାର୍ଜିକ୍ ହିଁ ହେଉଛି ଚିଙ୍ଗୁଡ଼ିଟା ଖାଇଲା ବେଳକୁ। ତାପରେ ଆଉ ଚିଙ୍ଗୁଡ଼ି ଖାଇଲିନି, ବନ୍ଦ କରିଦେଲି। 5-6 ମାସ ହେବ ବନ୍ଦ କଲି। ତାପରେ ମଝିରେ ଥରେ ଆଉ ଗୋଟେ ଷ୍ଟୋରକୁ ଯାଇଥିଲି, ସେଠୁ ଚିଙ୍ଗୁଡ଼ି ଆସିଥିଲା। ତ ଯାହା ବି ହେଲେ ଡର ତ ରହିବ ନା। ତ ମୁଁ ଖାଇଲିନି। ମୁଁ କହିଲି, ନାଇଁ, ଖାଇବିନି। ଗୋଟେ ଟ୍ରାଏ କଲି, ଦେଖିଲି କିଛି ହେଲାନି। ତାପରେ ଖାଇଲି, କିଛି ହେଲାନି, ଠିକ୍ ଠାକ୍ ହେଲା। କୁହନ୍ତିନି, ଡର ପଶିଗଲା ପରେ ସେ ଜିନିଷଟା ଯେତେ ଭଲ ଲାଗୁଥିଲେ ବି ଆଉ ଖାଇବା ପାଇଁ ଇଚ୍ଛା ହୁଏନି। ଆଉ ଏଲାର୍ଜିକଟା ବି ନା 6-7 ଦିନ ରହେ, ତାପରେ ମନକୁ ମନ ସେ ଭଲ ବି ହେଇଯାଏ। ସେମିତି କିଛି ମୁଁ ମେଡ଼ିସିନ ବି ନେଇନଥିଲି, ସେ ସେମିତି ଭଲ ବି ହେଇଯାଉଥିଲା। 2026ଟା ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲରେ ଯାଉ ଯାଉ, ଖୁସିରେ ରୁହନ୍ତୁ, ଆପଣମାନଙ୍କ ସବୁ ୱିସେସ୍ ଫୁଲଫିଲ୍ ହଉ। ଦେଖନ୍ତୁ, କଥା ହଉ ହଉ ଚିଙ୍ଗୁଡ଼ି ଭଜା ହେଇକି ମସଲା କଷା ବି ସରିଗଲାଣି। କଥା ହେଇ ହେଇ ରୋଷେଇ କଲେ ରୋଷେଇଟା କେତେବେଳେ ସରିଯାଏ କିଛି ଜଣାପଡ଼େନି ନା। ମସଲାରେ ସେ ପିଆଜ, ଅଦା, ରସୁଣ ବଟା, ବେସିକ୍ ଯେଉଁ ଡ୍ରାଏ ମସଲା ଆମେ ୟୁଜ୍ କରୁଛେ, ସେଇଗୁଡ଼ା। ଚାଲନ୍ତୁ, ଚିଙ୍ଗୁଡ଼ି ବି ହେଇଗଲା। ତାକୁ ପାଣି ଦେଇଦେବା ଟିକେ। ପାଣି ଦେଇକି ଟିକେ କଷିଦେବା। କଷି ସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଦିଆହେଇଛି, ସେ ଚିଙ୍ଗୁଡ଼ି ଫୁଟୁଥାଉ। ଚାଲନ୍ତୁ, ବାହାରେ ଟିକେ ୱେଦର ଦେଖିବା କେମିତି ଅଛି। କ୍ଲାଉଡ଼ି ୱେଦର ଅଛି, କିନ୍ତୁ ପରିଷ୍କାର ଅଛି। ଆଉ କାଲି ଯେଉଁ ସ୍ନୋଫଲ୍ ହେଇଥିଲା, ସ୍ନୋ ବି ମେଲ୍ଟ ହେଇଯାଇଛି। କିନ୍ତୁ ମାଇନସ୍ରେ ଟେମ୍ପରେଚର୍ ଅଛି, -6 ନା 5 ଅଛି ଟେମ୍ପରେଚର୍ ଏବେ। ଏପଟେ ଚାଲନ୍ତୁ, ତରକାରୀ ବି ରେଡ଼ି ହେଇଗଲାଣି। ବଢ଼ିଆ ଦେଖାଯାଉଛି, କିନ୍ତୁ ଧନିଆ ପତ୍ର ଟିକେ ଥିଲେ ଭଲ ହେଇଥାନ୍ତା। ମୋ ପାଖରେ ଧନିଆ ପତ୍ର ସରିଯାଇଥିଲା। ତ ଆଉ ଡେରି କରିବାନି, ଖାଇବା ଚାଲନ୍ତୁ। ପ୍ଲେଟ୍ ବାଢ଼ି ନେବା। ପ୍ଲେଟିଂଟା କେମିତି ହେଇଛି ଟିକେ କହିବେ କମେଣ୍ଟରେ। ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ଆପଣ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ନମସ୍କାର।